କୋଳଥ ଡାଲି ଭାରି ସୁଆଦିଆ। ଯେମିତି ପାଟିକି ସୁଆଦିଆ ସେମିତି ଦେହ ପାଇଁ ବି ହିତକର। ହଁ ଆଜ୍ଞା, ଯାହାର କୋଳଥ ଡାଲି ଯେଉଁମାନେ ଖାଆନ୍ତି କୁହନ୍ତି ଥଣ୍ଡା କାଟିଦିଏ। ଯଦି କୌଣସି ପ୍ରକାର ପେଟର ସମସ୍ୟା ଷ୍ଟୋନ୍ ଥାଏ ସିଏ ବି କଟିଯାଏ। କୋଳଥ ଡାଲି ଆମ୍ବୁଲ ଝୋଳ ମୋତେ ଭାରି ପସନ୍ଦ, ଆଉ ସିଝା କୋଳଥ ବହୁତ ପସନ୍ଦ। କେବେ ଆପଣ କୋଳଥ ଡାଲି ଆମ୍ବୁଲ ଖାଇଛନ୍ତି? ଯେଉଁମାନେ ଖାଇଛନ୍ତି ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ କୋଳଥ ଡାଲି ଆମ୍ବୁଲ କେମିତି ଲାଗେ। ହଁ ଆଜ୍ଞା, କୋଳଥ ଡାଲି ରେଟ୍ ଅଧିକା, କିନ୍ତୁ ଆଜିକାଲି କେହି କୋଳଥ ଡାଲି ଖାଇବାକୁ ପସନ୍ଦ କରନ୍ତିନି। କିନ୍ତୁ ଆମେ ଆମ ଛୋଟବେଳେ ବହୁତ କୋଳଥ ଡାଲି ଖାଇଛୁ। ରସୁଣ ବଘରା କୋଳଥ ଡାଲିକୁ ଆଉ ଆମ୍ବୁଲ ଆଉ ସିଝା ବିଲାତି ହେରିକା ପକାଇ ଚକଟି ଖାଇଦେବେ, ଭାରି ଟେଷ୍ଟ। ସେତିକି ବେଳକୁ ଆମ ଘର ଅଗଣାରେ ଆସିକି ପହଞ୍ଚି ଯାଇଥିଲା ଏଇ କାଳିଆ ଷଣ୍ଢଟି। ମୁଁ ଡାଲି ବଘାରି ଦେଇକି ଝଟପଟ ହିଁ ଆସିଥିଲି ଏଇ କଳା ଷଣ୍ଢଟିକୁ ପେଜ ତୋରାଣି ଦେବା ପାଇଁ। ତା'ର ସିଂଘ ଦେଖିକି ମୋତେ ଏତେ ଡର ମାରିଲା, ଆଉ କ'ଣ କହିବି। ଭୁସି ନ ଦଉ